ଗୋସେଇଁ ଓ ଅବଲୋକରା ବଡ଼ ବଡ଼ ପାହୁଣ୍ଡ ପକେଇ ବାଟ ଚାଲୁଥାନ୍ତି। ସଞ୍ଜ ଆଗରୁ ଜଙ୍ଗଲ ରାସ୍ତା ପାରି ହୋଇ ନଗଲେ ଭାରି ଅସୁବିଧା। ଜନ୍ତୁଜୁନ୍ତାଙ୍କ ଡର ଭୟ ଅଛି। ତା ଛଡ଼ା ଜଙ୍ଗଲ ପାରି ହୋଇଗଲେ ତ ସମସ୍ୟା ସରିବ ନାହିଁ। ସେପଟେ କିଛି ଗାଁ ଗଣ୍ଡା କି ହାଟ ବଜାର ଅଛି କି ନାହିଁ, ତାହା ଜଣା ମଧ୍ୟ ନାହିଁ। ଭୋକରେ ଏଣେ ପେଟ ଭିତରେ ମୂଷା ବୁଲିଲେଣି। ଜଙ୍ଗଲ ଭିତରେ ଗୋଟିଏ ପ୍ରଶସ୍ତ ଚଟାଣ ଦେଖି ଅବଲୋକରା ଆଶ୍ଚର୍ଯ୍ୟରେ ଛିଡ଼ା ହୋଇଗଲା। ତାକୁ ଧୀରେ ଧୀରେ ମୁଣ୍ଡ ଟେକି ଉପରକୁ ଚାହିଁଲା। ପ୍ରକାଣ୍ଡ ଗୋଟାଏ ଗଛ ଆକାଶକୁ ସତେବା ଛୁଇଁଛି। ଅବଲୋକରା ମୁଣ୍ଡରୁ ଠେକା ଖସି ପଡ଼ିଲା। ବାପରେ ବାପ, ଏତେ ବଡ଼ ଗଛ ବି ଏ ଦୁନିଆରେ ଅଛି! ଗଛଟାର ଚାରିପଟେ ପକ୍କା ଚଉତରା, ଗୋଟିଏ ପ୍ରକାଣ୍ଡ ଖଳା ପରି। ଗଛ ମୂଳେ ନାନା ଜାତିର ଫୁଲ, ଖଇ ଓ ନଡ଼ିଆ। ଏହି କିଛି ସମୟ ଆଗରୁ କେହି ଯେମିତି ପୂଜା ଅର୍ଚ୍ଚନା କରିଯାଇଛି। ଅବଲୋକରା ଏତେ ବଡ଼ ଗଛ ଆଗରୁ କେବେ ଦେଖିନଥିଲା। ସେ ଥୟ ହୋଇ ଗଛଟାର ଅଗମୂଳ ଦେଖୁଥାଏ। ଭୋକ ଶୋଷରେ ତା ତଣ୍ଟି ଶୁଖି ଯାଉଥାଏ। ସେ ମନେ ମନେ ଭାବିଲା, ପାଣି ମୁନ୍ଦାଏ ମିଳନ୍ତା କି! ତା ପାଟିରୁ କଥା ସରିଛି କି ନାହିଁ, ଅବଲୋକରାର ମନ ଜାଣିଲା ପରି ଜଣେ କିଏ ଗଛ ଉହାଡ଼ରୁ ଡାକିଲା, "ପାଣି ପିଇବ କି ଭାଇ? ବଢ଼ିଆ ଶୀତଳ ମିଠା ପାଣି।" ଦ୍ୱିତୀୟ ଥର ଆଶ୍ଚର୍ଯ୍ୟ ହେଲା ଅବଲୋକରା। ଏଇ ଟିକିଏ ଆଗରୁ ତ ଏଠି କେହି ନଥିଲେ। ଜନମାନବ ଶୂନ୍ୟ ଜଙ୍ଗଲଟା ଭିତରେ ପାଣି ଯାଚୁଥିବା ଏ ଲୋକଟି ଆସିଲା କେଉଁଠୁ? ସେ ଧାଇଁ ଯାଇ 4 ଗ୍ଲାସ ପାଣି ପିଇଦେଲା। ଟିକେ ସାଷ୍ଟାମ ଲାଗିଲା ତାକୁ। ଗିଲାସଟା ଲୋକଟି ହାତକୁ ବଢ଼େଇ ତାକୁ ତୁମର ମଙ୍ଗଳ ହେଉ ବୋଲି କହିଲା ବେଳକୁ ଆଉ ସେ ଲୋକଟିର ଦେଖା ଦର୍ଶନ ନାହିଁ। ସେ ଭୟରେ ସାଙ୍କୁଡ଼ି ଯାଇ ଦି ଚାରି କଦମ ପଛକୁ ପଳେଇ ଆସିଲା। ଗୋସେଇଁ ତାର ଏ ଅବସ୍ଥା ଦେଖି ପଚାରିଲେ, "କିରେ, କ'ଣ ହେଲା?" "କ'ଣ ହେଲା ବୋଲି କ'ଣ ପଚାରୁଛନ୍ତି ଗୋସେଇଁ? କ'ଣ ନହେଲା ବୋଲି ପଚାରନ୍ତୁ। ମୋତେ ତ ଏ ଗଛ ବଡ଼ ଆଚମ୍ବିତ ଜଣାପଡ଼ୁଛି। ଏହାର ମାହାତ୍ମ୍ୟ ନ କହିଲେ ମୁଁ ଏଠୁ ଇଞ୍ଚେ ସୁଦ୍ଧା ଘୁଞ୍ଚିବି ନାହିଁ।" ଗୋସେଇଁ କହିଲେ, "ଆରେ, ଏଠୁ ନ ହଟିଲେ ରାତିଟା ଜଙ୍ଗଲ ଭିତରେ କାଟିବାକୁ ହେବ ଯେ। ଖାଇବା ପାଇଁ ତ କିଛି ମିଳିବ ନାହିଁ, ଓଲଟି ବାଘ ଭାଲୁଙ୍କ ଭୟରେ ରାତିଟା ଅନିଦ୍ରା ରହିବାକୁ ହେବ।" ଅବଲୋକରା କହିଲା, "ସେମିତି କହି ମୋତେ ଭଣ୍ଡେଇ ପାରିବ ନାହିଁ ଗୋସେଇଁ। କହୁଛ ଯଦି ଗୋଟିଏ ଗୋଟିଏ କରି ଚାଲୁଛି। ଆପଣ ଗଛ ମାହାତ୍ମ୍ୟ କହି ଚାଲନ୍ତୁ, ନହେଲେ ମୁଁ ଏଇଠି ବସିଲି।" ଗୋସେଇଁ କହିଲେ, "ନାଇଁ ରେ, ସେମିତି କହୁଥିଲି। ପ୍ରକୃତରେ ଆମେ ଏବେ ଦାରୁ ଦେବତାଙ୍କ ତଳେ ଛିଡ଼ା ହୋଇଛେ। ଏଠିକି ବାଘ ଭାଲୁ କେହି ଆସିବେ ନାହିଁ। କେହି ଯଦି ଆସନ୍ତି, ସେମାନେ ଆମକୁ ମାରି ଗୋଡ଼ିବେ ନାହିଁ। ଓଲଟି ଏଠି ତୁ ଯାହା ଚାହିଁବୁ ତାହା ଖାଇବାକୁ ପାଇବୁ। ତେଣୁ ତୁ ଚଉତରା ଝାଡ଼ିଝୁଡ଼ି ବସ, ମୁଁ ଗଛ ମାହାତ୍ମ୍ୟ କହୁଛି। ଅନେକ ଦିନ ତଳର କଥା। ଏହି ଜଙ୍ଗଲଟି ସେତେବେଳେ କଳିଙ୍ଗ ରାଜାଙ୍କ ଇଲାକା ଭିତରେ ଥିଲା। ଥରେ ରାଜାଙ୍କର ନୂଆ ଉଆସ ତୋଳା ପାଇଁ ଗୋଟେ ବିରାଟ ଗଛର ପ୍ରୟୋଜନ ପଡ଼ିଲା, ଯାହାର ଚଉଡ଼ା ଅନ୍ତତଃ 7-8 କୁଣ୍ଢ ହୋଇଥିବ। ରାଜାଙ୍କ ଲୋକମାନେ ସେମିତିକା ଗଛ ଖୋଜି ଖୋଜି ଆସି ଶେଷକୁ ଏହି ଗଛ ପାଖରେ ପହଞ୍ଚିଲେ। ଗଛ ଦେଖି ସେମାନଙ୍କର ମନ ଖୁସି ହୋଇଗଲା। ଠିକ୍ କଲେ, ପରଦିନ ସକାଳୁ ଆସି ଗଛ କାଟିବାଟା ଆରମ୍ଭ କରିଦେବେ। ତା ପରଦିନ ସକାଳକୁ 7-8 ଜଣ ଲୋକ କୁରାଢ଼ୀ, କରତ ଇତ୍ୟାଦି ଧରି ଗଛ କାଟିବାକୁ ଆସିଲେ। ଗଛ ଉପରେ ଯେମିତି କୁରାଢ଼ୀ ଚୋଟଟେ ମାରିଛନ୍ତି, ଏଇ ଗଛଟି ସାଙ୍ଗେ ସାଙ୍ଗେ ମଣିଷ ସ୍ୱରରେ କହିଲା। "ମଣିଷ ସ୍ୱରରେ?" ଅବଲୋକରା ପଚାରିଲା। "ହଁ, ମଣିଷ ସ୍ୱରରେ କହିଲା। ବାବୁମାନେ, ମୋତେ କାଟିବା ପାଇଁ କିଏ ଆଦେଶ ଦେଇଛନ୍ତି?" "ରାଜା ଆଦେଶ ଦେଇଛନ୍ତି। ନ କାଟିଲେ କ'ଣ ଚଳନ୍ତା ନାହିଁ?" "ନା ନା," ଲୋକମାନେ କହିଲେ, "ଚଳିବ ନାହିଁ।" "ତାହା ହେଲେ ମୋ କଥା ଆଗେ ଶୁଣ। ଶୁଣି ସାରିଲା ପରେ ମୋତେ କାଟି ନେଇଯିବ।" ଲୋକମାନେ ଗଛ କଟା ବନ୍ଦ କରି ଶୁଣିଲେ। ଗଛ କହିଲା, "ଯଦି ତୁମେମାନେ ମୋତେ ନିହାତି କାଟିବାକୁ ଚାହୁଁଛ, ତାହେଲେ ପ୍ରଥମେ ମୋ ପତ୍ରଗୁଡ଼ା ଉଛେଇ କୁନି କୁନି ଡାଳଗୁଡ଼ିକୁ କାଟିଦିଅ। କାଲିକି ଆସି ମୋର ବଡ଼ ଡାଳଗୁଡ଼ିକ କାଟିଦେବ ଓ ତା ପରଦିନ ମୋ ଗଣ୍ଡି ହାଣି ମୋତେ ନେଇଯିବ।" ରାଜାଙ୍କ ଲୋକମାନେ କହିଲେ, "ଏମିତିରେ ତ ତୁମକୁ ବେଶୀ କଷ୍ଟ ହେବ। ବରଂ ଏକାଥରେ ତୁମକୁ କାଟିନେଲେ ବେଶୀ ବାଧନ୍ତା ନାହିଁ। ଏମିତି କିଏ କହୁଛ?" ଗଛ କହିଲା, "ଦେଖ ବାବୁମାନେ, ମୋତେ 110 ବର୍ଷ ହେଲାଣି। ମୋ ଡାଳରେ ଶହ ଶହ ଚଢ଼େଇ ବସା ବାନ୍ଧିଛନ୍ତି। ସେମାନଙ୍କୁ ଖବର ଦେବା ଦରକାର। ମୋତେ ହଠାତ୍ କାଟି ନେଇଗଲେ ସେମାନଙ୍କ ସଂସାର ଉଚ୍ଛନ୍ନ ହୋଇଯିବ ଯେ। ତେଣୁ ତୁମେ ଆଗ ମୋ ଡାଳପତ୍ର ଉଛେଇ ଦେବ। ସେମିତି ହେବା ଦେଖିଲେ ଚଢ଼େଇମାନେ ଜାଣିଯିବେ ମୋର ଶେଷ ବେଳ ଆସିଗଲା। ସେମାନେ ଅଲଗା ଗଛ ଖୋଜି ତା ଡାଳକୁ ଉଡ଼ି ପଳେଇବେ। ସେମିତି ମୋ ଛାଇରେ କେତେ ପଶୁ ଆସି ଖରାବେଳେ ବିଶ୍ରାମ ନିଅନ୍ତି। ଏକାଦିନେ ମୋତେ କାଟି ନେଇଗଲେ ସେମାନେ ମୋ ମୂଳକୁ ଆସି ନିରାଶରେ ଫେରିଯିବେ। ମୋ ମୂଳରେ କେତେ କୁନି କୁନି ଚାରା ଓ ଫୁଲ ଗଛ ମୁଣ୍ଡ ଟେକିଛନ୍ତି। ତୁମେମାନେ ଉପର ଶାଖା ପ୍ରଶାଖା ନ କାଟି ମୂଳରୁ ହାଣିଦେଲେ ମୁଁ ସେମାନଙ୍କ ଉପରେ ପଡ଼ିଯିବି ଓ ମୋ ପିଠି ତଳେ ଚାପି ହୋଇ ସେଇ ଗଛଗୁଡ଼ିକ ମରିଯିବେ। ତେଣୁ ମୁଁ ତୁମକୁ ଯେମିତି କହିଲି, ସେମିତି ଆସ୍ତେ ଆସ୍ତେ ହାଣିନେଲେ କାହାରି ବେଶୀ ଅସୁବିଧା ହେବ ନାହିଁ। ଗଛର ଏ କଥା ଶୁଣି ରାଜାଙ୍କ ଲୋକମାନେ ଚକିତ ହୋଇ ରହିଗଲେ। ସେମାନେ ଉଆସକୁ ଫେରିଯାଇ ରାଜାଙ୍କୁ ଏକଥା କହିଲେ। ଗଛର କଥା ଶୁଣି ରାଜା ବି ଆଶ୍ଚର୍ଯ୍ୟ ହେଲେ। ସେ ଜାଣିଲେ, ଏ ଗଛ ସାମାନ୍ୟ ଗଛ ନୁହେଁ। ପରଦିନ ସେ ନିଜେ ସୈନ୍ୟ ସାମନ୍ତଙ୍କ ସହ ଗଛ ପାଖରେ ଯାଇ ପହଞ୍ଚିଲେ। ଗଛ ରାଜାଙ୍କୁ ଦେଖି ସେଇ ଏକା କଥା କହିଲା। ଗଛର କଥା ଆଉ ଥରେ ଶୁଣି ରାଜା ଲମ୍ପ ହୋଇ ଗଛ ତଳେ ପଡ଼ିଗଲେ। କହିଲେ, "ତୁମେ ଦାରୁ ଦେବତା, ମୋର ଅପରାଧ ମାର୍ଜନା କର। ମୁଁ ନ ବୁଝି ନ ଶୁଝି ମହା ଅପରାଧ କରିବାକୁ ଯାଉଥିଲି।" ତାପରେ ରାଜା ଫେରିଗଲେ। ପରଦିନ ଆଦେଶ ଜାରି କଲେ, କେହି ଏ ଗଛରେ ଟିପ ଦେଇପାରିବେ ନାହିଁ। ସେଇଦିନୁ ଏ ଗଛ ଦାରୁ ଦେବତା ନାମରେ ଖ୍ୟାତ ହେଲା ଓ ଲୋକମାନେ ଆସି ପ୍ରତିଦିନ ଏହାର ପୂଜାର୍ଚ୍ଚନା କଲେ। ଆମେ ଆଜି ସେହି ଦାରୁ ଦେବତାଙ୍କ ଦର୍ଶନ କରି ଧନ୍ୟ ହୋଇଛେ। ଅବୋଲକରାକୁ କହିଲେ, "ତୁ ପ୍ରଣାମ କର।" ଅବୋଲକରା ଲମ୍ବ ହୋଇ ଦାରୁ ଦେବତାଙ୍କୁ ପ୍ରଣାମ କଲା। ଏହି ଗପ ଆମକୁ ଶିକ୍ଷା ଦେଲା ଯେ ଗଛ ହିଁ ଜୀବନ। ଗଛ ବିନା ଆମେ ବଞ୍ଚିପାରିବା ନାହିଁ। ତେଣୁ ଆମେ ଗଛ କାଟିବା ନାହିଁ, ଅନେକ ଗଛ ଲଗାଇବା ଓ ନୂତନ ଜଙ୍ଗଲ ସୃଷ୍ଟି କରିବା। Save tree and save life.